ଧ୍ୱଜାଙ୍କରଣର ଶେଷ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଆଗରୁ ଆମେ ତ ଦୁଇଟା ଧ୍ୱଜାଙ୍କ ଦେଖିଥିଲେ, ଏଇଟା ହେଉଛି ତୃତୀୟ ଧ୍ୱଜାଙ୍କ ହରଣ। ଆଉ ଏଇଟାକୁ ଭଲ ଭାବରେ ଆମେ ଲକ୍ଷ୍ୟ କରିବା। ଆଉ ଏଥିରେ ବହୁତ ଗୁଡ଼ିଏ ଜିନିଷ ରହିଛି, ଆଉ ତାକୁ ଯଦି ଆମେ ଅନ୍ୟମନସ୍କ ଭାବରେ ଆକୁ ଦେଖିବା ତାହେଲେ ଆମେ କିଛି ବୁଝିପାରିବାନି। ଆଉ ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବା। ତ ମୁଁ ଏଠି କେତେ ଗୁଡ଼ିଏ କାର୍ଯ୍ୟ କରିଦେଇଛି, କିନ୍ତୁ ତୁମେ ପୁରା ମୂଳରୁ ଲକ୍ଷ୍ୟ କର ଏଠି କ'ଣ କରାଯାଉଛି। ଦେଖନ୍ତୁ, ଏଇଟା ପୁରା 21,112 ଲେଖାଯାଇଛି। ତାକୁ ଆମେ କ'ଣ କରିବା ନା 812 ଦ୍ୱାରା ଆମେ କରିବା। ତ ଏଇଠି ଭାଜକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, କିଛି ନାହିଁ। ସେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିଭଳି ଭାବରେ କରାଯାଉଛି ସେଟାକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଏଇ ଭାଜକ ଜାଗାରେ ଯେଉଁ ଲେଖିଛି 8ଟାକୁ ଲେଖିଲି, ତଳେ ଲେଖିଲି ମୁଖ୍ୟାଙ୍କ ବା ମୂଳାଙ୍କ, ଏବଂ 1 ରୁ 2 12 ତାକୁ ଏଇ ଦୁଇଟା ଅଙ୍କକୁ ମୁଁ ଉପରକୁ ନେଇଗଲି। ଆଉ ସେଇଟା ହେଉଛି ଆମର ଧ୍ୱଜାଙ୍କ, ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ଧ୍ୱଜାଙ୍କ ଯେହେତୁ 2ଟି ଅଙ୍କ ରହିଛି, ଆମେ ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକିରି ମୁଁ ଏଠି ଗୋଟେ ଲମ୍ବ ରେଖା ମଧ୍ୟ ଟାଣିଛି, ଠିକ୍ ଅଛି। ତାପରେ ଗୋଟେ ଗାର ବି ଟାଣି ଦେଇଛି। ମାନେ କିଛି କରାଯାଇଥିଲା କଥା, କିନ୍ତୁ ମଝିରେ ଡିଷ୍ଟର୍ବ ହେଇଗଲା, ଅସୁବିଧା ହେଇଗଲା। ତ ମୁଁ ଯାହା ଯାହା କହୁଛି ତାକୁ ଆମେ ମାର୍କ କରିବା। ତ ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଏଠି 2ଟା ଅଙ୍କ ଛାଡ଼ିକି ଆମେ ଲମ୍ବ ରେଖା ଦେଲେ। ତାପରେ ନିୟମ ଅନୁସାରେ ଆମେ କ'ଣ କରିବା, 2କୁ 8 ଦ୍ୱାରା ହରିବା। ଆଚ୍ଛା, 2କୁ ତ 8 ଦ୍ୱାରା ହରି ପାରିବନି, 2ଟା ଗୋଟେ ଛୋଟିଆ ଅଙ୍କଟେ। ତ ଆମକୁ ଆଉ ଗୋଟେ ଅଙ୍କ ନେବାକୁ ପଡ଼ିବ। 2 ରେ 1 21। ଦେଖନ୍ତୁ, ମୁଁ 2 ରେ 1 21 ନେଇଛି, 21 କି 8 ଦ୍ୱାରା ହରିଛି। ଆଚ୍ଛା, କ'ଣ ଭାଗଫଳ ମିଳିଛି? ଭାଗଫଳ 2, ଭାଗଶେଷ ହେଉଛି 5। ନିଶ୍ଚିତ ଭାବରେ ତମେ ବି ହରିକିରି ଜାଣିପାରିବ ଭାଗଫଳ 2, ଭାଗଶେଷ ହେଉଛି 5। 2 ପଡ଼ି 5 ପଡ଼ିଲା। ଯେଉଁ 2 ପଡ଼ିଲା ଆଉ ପଡ଼ିଲା, ଦେଖନ୍ତୁ 2 ଯେଉଁ ପଡ଼ିଲା ସେ 2ଟା କୋଉଠି ଲେଖାଯିବ? ଠିକ୍ ଏଇ ଯେଉଁ 21ର ଶେଷ ସୀମାରେ ଏଇ ତଳକୁ ଆମେ ଲେଖିଦେଲେ 2। ଏ ଯେଉଁ 5 ପଡ଼ିଲା, ଭାଗଶେଷ ଯେଉଁ 5 ପଡ଼ିଲା, ତ ସେଟା ଆମେ କୋଉଠି ଲେଖିବା? 21 ପରେ ଯେଉଁ ଅଙ୍କଟା ଆସୁଛି ତାର ପୂର୍ବକୁ ଠିକ୍ ତେର୍ଛା ଆମେ ଲେଖିବା। ତ ଦେଖନ୍ତୁ, ଏଠି ବର୍ତ୍ତମାନ ସେୟା କରାଯାଇଛି, ମୁଁ ଲେଖିଦେଇଛି। ଆଚ୍ଛା, ଏଠି ବର୍ତ୍ତମାନ ନୂତନ ଭାଜ୍ୟ, ତାହେଲେ ନୂତନ ଭାଜ୍ୟ କେତେ ହେଲା ପିଲାମାନେ? 5 × 1 51। ନୂତନ ଭାଜ୍ୟ ପରେ ଆମର ଆସିଯିବ କ'ଣ ପିଲାମାନେ? ନା ସଂଶୋଧିତ ଭାଜ୍ୟ। ସଂଶୋଧିତ ଭାଜ୍ୟ ସେଇ ନିୟମ ଅନୁସାରେ ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳ ଧ୍ୱଜାଙ୍କ, ତାହେଲେ ନୂତନ ଭାଜ୍ୟ ହେଉଛି କେତେ? 51। ଫେଡ଼ାଣ ସଂଶୋଧିତ ଭାଜ୍ୟ ହେଉଛି ନୂତନ ଭାଜ୍ୟ ଫେଡ଼ାଣ ଆମର ସଂଶୋଧିତ ଭାଜ୍ୟ କିନ୍ତୁ ଭାଗଫଳ ଧ୍ୱଜାଙ୍କ। ତ ଭାଗଫଳ ଧ୍ୱଜାଙ୍କ, ଭାଗଫଳ ଏଠି କେତେ? ଭାଗଫଳ ହେଉଛି 2 ଗୁଣ ଧ୍ୱଜାଙ୍କ କେତେ? ନା ଧ୍ୱଜାଙ୍କ ଏଠି 2ଟା ଅଙ୍କ ଅଛି। ଆମେ ଏଠି କ'ଣ କରିବା ନା ଧ୍ୱଜାଙ୍କର ପ୍ରଥମ ଅଙ୍କ, ଏ ନିୟମଟାକୁ ଟିକେ ଭଲ ଭାବରେ ଜାଣିବା। ଧ୍ୱଜାଙ୍କର ପ୍ରଥମ ଅଙ୍କକୁ ଗୁଣିବା, ଠିକ୍ ଅଛି। ଯାହା ନିୟମ ରହିଛି ଧ୍ୱଜାଙ୍କର ପ୍ରଥମ ଅଙ୍କ, ଠିକ୍ ଅଛି। ତ ବର୍ତ୍ତମାନ କେତେ ହେଲା? 51ରୁ 2 କେ 2 ଫେରିଦେଲେ ଆମକୁ ନିଶ୍ଚିତ ଭାବରେ ରହିଯିବ 49, ଠିକ୍ ଅଛି। 49 ରହିଲା। ତ ପୁଣି ସେଇ ପୂର୍ବ ପ୍ରକ୍ରିୟାକୁ ଆମେ ଯିବା। 49, ଦେଖନ୍ତୁ 49କୁ କୋଉଥିରେ ହରିବା? 8 ହରିବା। 8 ରହିଲେ କେତେ ପଡ଼ିବ? କେତେ ପଡ଼ିବ? 8 × 40, 848। 6 ପଡ଼ିବ, 856 ହେଇଯିବ। 848 ଆଉ ବଳିବ କେତେ? 1 ବଳିବ। 6 ପଡ଼ି 1 ବଳିଲା। ତ ଠିକ୍ ଅଛି, ଯେଉଁ 6 ପଡ଼ି 1 ବଳିଲା ଆମେ କ'ଣ କେମିତି କ'ଣ ଲେଖିବା? ନା 6 ପଡ଼ି, ଦେଖନ୍ତୁ 6 ପଡ଼ିଲା ଏଇଠି, 1 ବଳିଲା। 1 ବଳିଲା ଯେଉଁ ଆମକୁ, 1 ବଳିବା ପାଇଁ ଆମେ ଲମ୍ବରେଖା ପାସ୍ କରିକି ଯାଉଛି। ଦେଖନ୍ତୁ, ଲମ୍ବରେଖା ପାସ୍ କଲେ। ଆଚ୍ଛା, ଲମ୍ବରେଖା ପାସ୍ କରି ଆମର 1 ବଳିଲା ମାନେ 1ଟା କୋଉଠି ରହିବ? ଆମକୁ 1ଟା ରହିବ ଏଇ 1 ପୂର୍ବରୁ ରହିବ। ତ ଠିକ୍ ଅଛି, ବର୍ତ୍ତମାନ ଆମକୁ ଆମେ ସେଇ ଅନୁସାରେ ଲେଖିଦେଲେ। ତ ଏଠି ବର୍ତ୍ତମାନ ଆମେ ନୂତନ ଭାଜ୍ୟ ଆରମ୍ଭ କରିବା। ନୂତନ ଭାଜ୍ୟ ଲେଖିବା ନୌଭା। ନୌଭା କେତେ ହେବ? ଦେଖନ୍ତୁ, ନୌଭା ହେଉଛି ଆମର 1 ରେ 1 11 ହେବ। ତାପରେ ସଂଶୋଧିତ ଭାଜ୍ୟକୁ ଯିବା। ସଂଭା, ସଂଶୋଧିତ ଭାଜ୍ୟ କେତେ ହେବ? ନା ନୂତନ ଭାଜ୍ୟ ହେଉଛି ଆମକୁ 11 ଅଛି। ତାପରେ ଭାଗଫଳ, ଦେଖନ୍ତୁ ଭାଗଫଳ ଗୁଣନ, ଏଇଠି ଗୋଟେ କାମ ହେବ ପିଲାମାନେ। କ'ଣ କାମ ହେବ? ଏଇଟା ଗୋଟେ ବହୁତ ବଡ଼ ନିୟମ ରହିଛି। କ'ଣ ହେବ? ମୁଁ ଏଇଠି ଗୋଟେ କାମ କରୁଛି, ଦେଖନ୍ତୁ। ମୁଁ ଏଠି 2ଟା ଯାକ ଯେଉଁ ଆମର ଧ୍ୱଜାଙ୍କ ରହିଛି 2ଟା ଅଙ୍କ, ଏଇଟା ଲେଖିବେ ଏଠି। ଆଉ ତାପରେ ଏଠି ଏଇ ଯେଉଁ ଭାଗଫଳ ଯେଉଁ ଆମର 6 ରହିଛି, 6 ମାନେ ଏଠି ସହିତ ଆମର 2 ବି ଯିବ, 26। ଏ 26 ଏଇଠି ଲେଖା ହେବ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ 11ରୁ ମୁଁ କେତେ ଫେରିବି? ଏହାର ଦ୍ୱନ୍ଦ୍ୱ ଯୋଗ। ଏଠି ଗୋଟେ କାମ କରାଯାଉଛି ପିଲାମାନେ, ଦେଖନ୍ତୁ ଆମର କ'ଣ କରାଯିବ? 6 × 6, ଏଠି ଦେଖନ୍ତୁ କ'ଣ କରାଯାଉଛି? 6 × 6 2 × 2 = 4। ଏଠି ବଜ୍ର ଗୁଣନ, ମାନେ ଏଠି ଯେମିତି ଆମେ ଏଠି ଗୁଣୁଛେ, ମାନେ 6 × 6 2 × 2 = 4। 6 ଆଉ 4 ଏ 2ଟା ଯାକ ମିଶିଯିବ। ଏଠି କ'ଣ କରାଯାଉଛି ସେଇଟା ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। 6 × 6 2 × 2 = 4, ଏ 2ଟା କଥା ମିଶିଗଲା, କେତେ ହେଇଗଲା? ତ 10 ହେଇଗଲା।
तो ये संशोधित भाज्य मिलगला हमको मिलगला 1। अच्छा संशोधित भाज्य मिलगला परे जो 1 हमको मिलिबो सेटा को हमको पूर्व प्रक्रिया को जीवा नहीं कहीं ना आम लंबरेखा पास कर देछे तो एठी जो 1 पड़िला ताको हमें पुनर्बार में एठी लिखला 1 माने 2 रो पूर्व को लिखला माने केवल एठी संशोधित भाज्य बाहर चलबो तो ठीक अछि बर्तमान एठी नूतन भाज्य केते गेला एठी देखो नूतन भाज्य गेला नुभा एठी केते गेला पुणी या परे भी एठी नुभा हो कारण आमे पूर्व प्रक्रिया को जीवा नहीं लंबरेखा पास कर देछे तो बर्तमान केते नुभा हला केते 1 2 12 तापर संशोधित भाज्य संभा सिना बाहर कि भाग शेष में आम पहुँचला। अच्छा संशोधित भाज्य केते हम ना नूतन भाज्य वाला केते 12 कारण संशोधित भाज्य कहले आम भागफल गुण ध्वजांक भागफल कहले ये जो भागफल पड़े 6 आ ध्वजांकर जो एटी बर्तमान ध्वजांकर जो शेष अंकटी ताको गुणा जीवो अर्थात 2 गुणन 6 गुणा जीवो ताले गुण देले केते हम 12 रो एटी 6 गुण 12 हेले 12 देले 0 हो तो ये बर्तमान आमको भाग शेष मिलगला के 16 मिलगला तो पे ये टे जटिल अच्छे या समस्त ध्यान देवा अभ्यास करवा निश्चित भाव में आगामी 3 तारिख विद्यालय खुलिले तुम माने आउ भल भाव तुम बुझीपार। ठीक अच्छे धन्यवाद।